ଶିକୁଳିରେ ବନ୍ଧା ଜୀବନ, ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଚିକିତ୍ସା ବିନା ନୀଳ ହରିଜନ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଛନ୍ତି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ବୁଟିଆଗୁଡ଼ା ଗାଁର ଭୋଳା ହରିଜନ ନିଜର ତିନି ପିଲାଙ୍କ ସହ ବେଶ ଖୁସିରେ ପରିବାର ଚଳୁଥିଲା। ବଡ଼ ପୁଅ ନୀଳ ହରିଜନଙ୍କର ଜନ୍ମ ହେବା ପରେ ସବୁ ଠିକ୍ ଥିଲା, ହେଲେ ଧୀରେ ଧୀରେ ମାନସିକ ଅବସ୍ଥା ବିଗିଡ଼ିବାରୁ ବିଭିନ୍ନ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଲା। ତାଙ୍କ ମାନସିକ ସ୍ଥିତି ଦେଖି ପୁଅ କୁଆଡ଼େ ଚାଲିଯିବ କି ହଜିଯିବ ଆଶଙ୍କାରେ ବାପା ମା ନୀଳଙ୍କ ହାତ ଗୋଡ଼ରେ ଲୁହାର ଶିକୁଳି ପକାଇ ଘର ଭିତରେ ବନ୍ଦୀ କରି ରଖିଲେ। ସେବେଠାରୁ ଦୀର୍ଘ 6 ବର୍ଷ ବିତିଗଲାଣି। ଚିକିତ୍ସା ବିନା ନୀଳ ଶିକୁଳିରେ ବନ୍ଧା ହୋଇ ଜୀବନ ବିତାଉଛନ୍ତି। ସେପଟେ ଧାର କରଜ କରି ବିଶାଖାପାଟଣାସ୍ଥିତ ସରକାରୀ ପାଗଳ ଡାକ୍ତରଖାନାକୁ ନେଇଥିଲେ ବାପା ମା, ମାତ୍ର ଅସହାୟ ବାପାଙ୍କ ପାଖରେ ଆଉ ଯଥେଷ୍ଟ ସମ୍ବଳ ନାହିଁ। ଏପରି ସ୍ଥିତିରେ ପୁରା ପରିବାରର ବୋଝ ଆଉ ପୁଅର ଚିକିତ୍ସାକୁ ନେଇ ଚିନ୍ତାରେ ବାପା। ଯେମିତି ଆର ବିଷୟରୁ ସାନ୍ତା ବେଳରୁ ତାର ନେଇକି ବୟାପଡ଼ା ହେଇନାଇ ସହିବା ବେଳେ ବି ତାକୁ ଚିନ୍ତାରେ ଅଛି, ନେଇକି ହାଲା ଗେଲା ନେଇକି ବେଶୀ ଏପଟେ ସେପଟେ କେତେ ଗାଁରେ ନେଇକି ଭୁଲୁଛି। ତାର ବେଶୀ ହଇରାଣ, ଆମକୁ ପଇସା ପତ୍ର ବି ଅଭାବ, ଆଉ କେତେ ସମ୍ବଳବାର ଶୋଇଲା ବେଳେ ବସିଲା ବେଳେ ନେଇକି ଗାଡ଼ା ଦେଇକି ନେଇକି ଶୁଆଉଛୁ। ଏମିତି ଅଛି ନେଇକି ସରକାର MLA କେତେ କହିଲା ଲାଗି ମଧ୍ୟ କିଏ ଆକୁ ଖାଇବା ପିଇବାର ପଇସା ପତ୍ର କିଛି ଅସୁବିଧାରେ କିଏ ବି ଶୁଣୁନାହାନ୍ତି ଆମ କହିଲା କଥାଟା। ଆକୁ ଦେଖାଇବା କେତେ ଡକ୍ଟର କଲି, ବିଶାଖପାଟଣା ନେଇଥିଲି, ଏଇ ବାଟ କଳାହାଣ୍ଡି ନେଇଥିଲି, କମସେ କମ୍ ନେଇକି ତାର ଋଣ ବାଡ଼ି କରି ନେଇକି 60-70 ହଜାର ଖର୍ଚ୍ଚ କରିଛି। ତାର ବେମାରଟା ନେଇକି ଇଏ ହେଉନି, ଏଗେର ଫିସ୍ ପେମେଣ୍ଟ ନେଇକି ଫିସ୍ଟା ନେଇକି ତାକୁ ପଇସା ପତ୍ର ବି ନେଇକି ଟିକେ ପେନ୍ସିନ୍ ମଧ୍ୟ ନେଇକି ଯୋଗାଇ ଦିଅନ୍ତୁ। ତାଙ୍କର ପରିବାର ବହୁତ କଷ୍ଟରେ ବଞ୍ଚୁଛନ୍ତି। ପାଖାପାଖି ପୁଅ 10th କ୍ଲାସ୍ ପରୀକ୍ଷା ଦେଲା ବେଳୁ ତାଙ୍କର ମାଇଣ୍ଡ ଖରାପ ଅଛି। ପାଠ ପଢ଼ିଛନ୍ତି ହେଲେ ବି ମାଇଣ୍ଡ ଭିତରେ କିଛି ନାହିଁ। ତାପରେ ପାଗଳ ହେଲାରୁ ମଧ୍ୟ ତାଙ୍କର ବାପା ପରିବାର ଦେଖି ମଧ୍ୟ ବହୁତ ଜାଗାରେ ନେଲେ, ତଥାପି ମିଶା ହେଲା ନାହିଁ, ତାଙ୍କର ଭଲ ହୋଇପାରିଲେ ନାହିଁ। ତାପରେ ସରକାରରୁ କିଛି ସୁବିଧା ପାଇବା ପାଇଁ ବ୍ଲକରେ ଯାଇଥିଲେ, ସରପଞ୍ଚକୁ କହିଲେ, ଗ୍ରାମବାସୀକୁ ସମସ୍ତଙ୍କୁ ମଧ୍ୟ ଜଣାଇଛନ୍ତି, ତାଙ୍କର ପରିବାର ପାଇଁ ଆହୁରି ତାଙ୍କର ପିଲା ପାଇଁ କିଛି ସରକାର ଏ ବିଷୟରେ କିଛି ଗୋଟେ ବୁଝିଲେ ବହୁତ ସୁବିଧା ଥାନ୍ତା। ସେ ପିଲା ପାଇଁ ସରକାର ମଧ୍ୟ କିଛି ଚିକିତ୍ସା କରିଲେ ବହୁତ ସୁବିଧା ହୋଇଥାନ୍ତା। ପିଲା ଯେମିତିକି ଭଲ ମାଇଣ୍ଡରେ ହେଲେ ପରିବାର ମଧ୍ୟ ଖୁସି ହୋଇଥାନ୍ତେ, ପରିବାର ମଧ୍ୟ ଆହୁରି କିଛି ବ୍ୟବସ୍ଥା କରି ବଞ୍ଚିଥାନ୍ତେ। କେବଳ ସେତିକି ନୁହେଁ, ଅଭାବୀ ପରିବାରକୁ ସରକାରୀ ସହାୟତା କହିଲେ କେବଳ ମିଳୁଛି ମାସିକ 5 କିଲୋ ଚାଉଳ, ଏପରିକି ଆଜି ଯାଏଁ ରହିବାକୁ ଭଲ ଘରଟିଏ ନାହିଁ। ଅନ୍ୟପଟେ ଏହି ପରିବାରକୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ସହ ଖୁବ୍ ଶୀଘ୍ର ନୀଳର ଚିକିତ୍ସା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ। ଆଜି ତ ଆମେ ଆପଣଙ୍କ ଜରିଆରେ ଅବଗତ ହେଲୁ ଯେ ଆମର ବୁଟିଆଗୁଡ଼ା ଗ୍ରାମର ନୀଳ ହରିଜନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏପରି ଅଛି, ତେଣୁ ଆମେ ଚେଷ୍ଟା କରିବୁ, ତାଙ୍କ ପରିବାରକୁ ବି ଅନୁରୋଧ କରୁଛି ସେମାନେ ବି ଆଗକୁ ଆସନ୍ତୁ। ଆମେ ମଧ୍ୟ ଚେଷ୍ଟା କରିବୁ ଯେ ଆମର ସରକାରଙ୍କ ତରଫରୁ ବିଭିନ୍ନ ଜନହିତକର ଯୋଜନା ଅଛି, ସେ ଯୋଜନାରେ ସେମାନଙ୍କୁ ସାମିଲ କରିବା ସାଙ୍ଗେ ସାଙ୍ଗେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପାଇଁ ଆମେ ଚିକିତ୍ସା କରିବା ପାଇଁ ଚେଷ୍ଟା କରିବୁ ଏବଂ ସେ ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ ଚେଷ୍ଟା କରିବୁ। ବର୍ଷେ ନୁହେଁ କି 2 ବର୍ଷ ନୁହଁ, ଦୀର୍ଘ 6 ବର୍ଷ ଧରି ଶିଙ୍କୁଳିରେ ବନ୍ଧା ପଡ଼ିଛି ତାଙ୍କ ଜୀବନ, ଦାରିଦ୍ରତା ଯୋଗୁଁ ଅସହାୟ ତାଙ୍କ ପରିବାର। ତେବେ ସରକାର ବିକାଶ ଡିଣ୍ଡିମ ପିଟୁଥିବା ବେଳେ କେବେ ଏହି ଅସହାୟ ପରିବାର ପ୍ରତି ଦୃଷ୍ଟି ପଡ଼ୁଛି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସୁମିତ କୁମାର ଘଣ୍ଟ, ଅର୍ଗସ୍ ନ୍ୟୁଜ୍।